मोदी जिंदाबाद, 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 नरेंद्र मोदी जिंदाबाद, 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 जाओ अतिथि मान को हस्तरे प्रदीप प्रज्वलन करा जाओ अपन तैयार ठाकरा जी बोल भारत माता की मानकर केते उत्साह ଖାଲି ଡାକି ଦେଇଛୁ ଖବର ଦେଇଦେଇଛୁ ଆସିକି ବର୍ତ୍ତମାନ ଲୋକ ବିଜେଡି ଛାଡ଼ି ମନକୁ ମନ ସବୁ ମଠ ଆସି ମିଶୁଛନ୍ତି ଆପଣମାନେ ଆରମ୍ଭରେ ଏଠି ପେଣ୍ଡା ଲାଗରେ ବସିଛନ୍ତି କିଛି ମିଶ୍ରଣ ସରିଲା ପରେ ଲୋକ ଆସି ମନକୁ ଦୁଇ ଜଣ ଚାରି ଜଣ ମଧ୍ୟ ପହଞ୍ଚନ୍ତି ଆମେ ପାର୍ଟିରେ ମିଶୁ ତେଣୁ ସମସ୍ତେ ବର୍ତ୍ତମାନ ସୁକିନ୍ଦାର ଆଦିମ ଅଧିବାସୀଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଯେ ଏଠି ଗୋଟେ ପରିବର୍ତ୍ତନ ହେବା ଦରକାର ସୁକିନ୍ଦାର ପରିବର୍ତ୍ତନ ହେବା ଦରକାର ପଇଁତିରିଶ ବର୍ଷ ଶାସନ ହଟେଇ ନୂଆ ଶାସନ ନୂଆର ବ୍ୟବସ୍ଥା ହେବ ନୂଆ ଲୋକ ଦାୟିତ୍ୱ ଦେବୁ ନୂଆ ଦଳ ହାତରେ ଶାସନ ଟେକିବୁ ଏହି ଲକ୍ଷ୍ୟ ନେଇ ବର୍ତ୍ତମାନ ସୁକିନ୍ଦାରରେ ଚାଲିଛି ଆଜି ଆମେ ମଣ୍ଡଳସ୍ତରୀୟ ବୁଥ୍ କମିଟି ମିଟିଂ ଡାକିଥିଲୁ ସେ ବୁଥ୍ କମିଟିରେ ବର୍ତ୍ତମାନ ମିଶ୍ରଣ ପର୍ବ ଏ ବୁଥ୍ କମିଟି ମିଟିଂ ହେବା ସାଙ୍ଗେ ମିଶ୍ରଣ ପର୍ବରେ ଇଏ ପରିଣତ ହୋଇଗଲା ତେଣୁ ସୁକିନ୍ଦାରେ ଆଗାମୀ ଦିନରେ ଆପଣ ଦେଖିବେ ଆଉ ତ ବେଶୀ ଦିନ ନିର୍ବାଚନ ନାହିଁ ମଝିରେ ଛଅ ମାସ ସାତ ମାସ ରହିଲା ହଁ ଦେଖିବେ କେବେ ଯଦି ପ୍ରତ୍ୟେକ ଦିନ ଲୋକ ତ ଏବେ ମିଶିବା ଆରମ୍ଭ କଲେଣି ମଝିରେ ବନ୍ଦ କରିଦେଇଥିଲି ହଁ ବର୍ତ୍ତମାନ ତ ପୁଣି ଆରମ୍ଭ ହେଉଛି ପ୍ରତ୍ୟେକ ଦିନ ମିଶିବା ମିଶ୍ରଣ କାମ କାରଣ ଲୋକ ଆସି ସମର୍ଥ କହୁଛନ୍ତି ଆମେ ଦଳରେ ମିଶୁ ଆମ ଦଳରେ ମନା କରୁନା ଆମେ ତୁମର ଲୋକ ନେବି ଆମର ଲୋକ ଦରକାର ଆମର ଭୋଟ ଦରକାର ଯଦି ଆମକୁ ଭାରତୀୟ ଜନତା ପାର୍ଟିକି ଲୋକ ସମର୍ଥ ଖୁସିରେ ଆସି ମିଶ୍ରଣ ହେବାକୁ ଚାହୁଁଛନ୍ତି ଆମେ ତାକୁ ସାଧାରଣ ଗ୍ରହଣ କରିବୁ କେତେ ସଂଖ୍ୟାରେ ଆଜି ମିଶିଥିଲେ ଆଜି ଆପଣମାନେ ଦେଖିଥିବେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମିଶିଛ ଆହୁରି ବର୍ଷା ହେଲା ଆହୁରି ଲୋକ ମିଶିଥାନ୍ତେ ପ୍ରବଳ ବଳ ଯୋଗାଇବ ଖାଲି ଏଠି ନୁହଁ ଇଏ ତ ଗୋଟିଏ ଜୋନ୍ରେ ଦୁଇ ମିଶିଲେ ୟାପରେ ଆହୁରି ପାଞ୍ଚଟା ଜୋନ୍ ଅଛି ଆପଣ ଦେଖିବେ ଦଳ ବହୁତ ମଜବୁତ ହେଲା ଆହୁରି ଏଇ ଖାଲି ଆର ପ୍ରଭାବ ଆଉ ଛଅ ପାଞ୍ଚଟା ଜୋନ୍ରେ ମଧ୍ୟ ପଡ଼ିବ ଆସନ୍ତାକାଲି ଆଜି ସୋସିଆଲ ମିଡ଼ିଆରେ ଆପଣମାନେ ଛାଡ଼ିବେ ନ୍ୟୁଜ୍ରେ ଦେବେ ଟିଭିରେ ବାଜିବ ପେପରରେ ବାହାରିବ ଦେଖିବେ ଲୋକ କେତେ ଆହୁରି ଉତ୍ସାହିତ ହେବେ ଧାନଦୀ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିରେ ମିଶିବାର ଏହା ହେଉଛି କାରଣ ମୋର ଯେ ଏଠି କିଛି ନୂତନ ବ୍ୟକ୍ତି ବିଶେଷମାନଙ୍କୁ ନିଆଯାଇଛି ବିଜେଡ଼ିକୁ ବିଜୁ ଜନତା ଦଳକୁ କିନ୍ତୁ ଯେଉଁମାନଙ୍କୁ ନିଆଯାଇଛି ସେମାନଙ୍କୁ ଅଗ୍ରି ଦେଖାର ଉଚ୍ଚରେ ଭଲମନ୍ଦ ସବୁ ପଚରାପଚରି କରୁଛନ୍ତି କି ଭଲମନ୍ଦ କାମଧନ୍ଦା କରାଉଛନ୍ତି ନା ଆମକୁ ପଚରା ଉଚରା ନାହିଁ ମୁଁ ତ କଣ୍ଟ୍ରାକ୍ଟିଂ କରିବା ପାଇଁ ବି ଚାହେଁ ନାହିଁ ଆତ୍ମସମ୍ମାନ ଟିକେ ଦରକାର ଯେଉଁଠି ମୁଁ ଆତ୍ମସମ୍ମାନ ପାଇଲି ନାହିଁ ବାଧ୍ୟ ହେଲି ମୁଁ ଏ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ସେ କ'ଣ ତ୍ରୁଟି ରହିଲା ଆପଣ ତ ଜଣେ ଚେୟାରମ୍ୟାନ୍ ଥିଲେ ସେ ଯେହେତୁ ଭଉଣୀ ମନ୍ତ୍ରୀ ଥିଲେ ତାଙ୍କ ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବେ ମଧ୍ୟ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ତ୍ରୁଟି କେଉଁଠି ରହିଲା ଯେ ବିଜେଡ଼ି ଦଳକୁ ଛାଡ଼ି ବିଜେପିରେ ସାମିଲ ହେଲେ 1990 ଅଧ୍ୟକ୍ଷ ମୁଁ ଥିଲି ବିଜୁ ଜନତା ଦଳ ଜନତା ଦଳଠୁ ବିଜୁ ଜନତା ଦଳ ବିଜୁ ଜନତା ଦଳରେ ମଧ୍ୟ ମୁଁ ଥିଲି ଗୋଟେ ବର୍ଷ ହେଲାଣି ଏମିତି କ'ଣ ମୁଁ ତାଙ୍କର କ୍ଷତି କରିଛି ମୁଁ ବି ଜାଣିନାହିଁ ଯେ ସେ ମୋତେ ପଚାରିବା ପାଇଁ ରାଜି ନୁହନ୍ତି ପଞ୍ଚାୟତ ସମିତି ଜନସାଧାରଣ ଆମର ଯେଉଁ ଯେତେ ବର୍ତ୍ତମାନ 23 ପଞ୍ଚାୟତ ହୋଇଯାଇଛି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛି ଇଭିନ୍ କି ମୁଁ କୌଣସି ଫାଇଲରେ ସିଗ୍ନେଚର୍ ନକଲେ ମଧ୍ୟ ଯେଉଁମାନେ କଣ୍ଟ୍ରାକ୍ଟିଂ କାମ କରୁଥିଲେ ଭଲମନ୍ଦ ଠିକାଦାର କରୁଥିଲେ ବିଡ଼ିଓଙ୍କୁ କହିଦିଏ ଆପଣ ସେମାନଙ୍କୁ ଚେକ୍ ଦେଇଦିଅନ୍ତୁ ସେ ତାଙ୍କର ନେଇକି ଯାଆନ୍ତୁ ଯେହେତୁ ଆମର ଦଳୀ ଏ ପ୍ରଫୁଲ୍ଲବାବୁ ହୁଅନ୍ତି କି ବର୍ତ୍ତମାନ ପ୍ରୀତିରଞ୍ଜନ ଘୋଇ ହୁଅନ୍ତି ଏମାନେ ହେଉଛନ୍ତି ଦଲାଲ ଟାଉଟର ଲୁଟ୍ କରୁଛନ୍ତି ପଞ୍ଚାୟତରୁ ଏବଂ ଅଞ୍ଚଳରୁ ମଧ୍ୟ ଲୁଟ୍ କରୁଛନ୍ତି କିଛି ଯୁବକଙ୍କୁ ଧରିଛନ୍ତି ତାଙ୍କ ପାଖରୁ ମଧ୍ୟ ସେ ପରସେଣ୍ଟେଜ୍ ମଧ୍ୟ ନେଉଛନ୍ତି ଗୋଟେ ନଳକୁ ଗୋଟେ ଖନନ ଚାଲିଛି ବର୍ତ୍ତମାନ ଏଇ ଚକାଡ଼ ଦୁନିଆ ସାହୁ ସେସବୁ ଖୋଲୁଛି ସେଇଠି ବୁଢ଼ା ତାର ପଇସା ପାଉଛି ଯେଉଁ ଲୁଟ୍ କରୁଛନ୍ତି କିନ୍ତୁ ଯେଉଁ କଥା କହିଲେ କିନ୍ତୁ ସେ ତ କହୁଛନ୍ତି ସୁକିନ୍ଦାର ବିକାଶ କରୁଛନ୍ତି କ'ଣ ବିକାଶ କେତେବେଳେ ମାନେ ବିନାଶ କାଳେ ବିପରୀତ ବିଧି ବାପ ପୁଅଙ୍କର ବିକାଶ ପରିବର୍ତ୍ତେ ବିନାଶ ହିଁ ହେଉଛି ଏ ଅଞ୍ଚଳ ସୁକିନ୍ଦାର ପାଇଁ ତ ମୁଁ ବାଧ୍ୟ ହେଲି ବିଜେଡ଼ି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଲି ଏଠି ଗୋଟେ ଶାସନ ଚାଲିଛି ଡିଭାଇଡ୍ ଆଣ୍ଡ ରୁଲ୍ ମୁଁ ଲକ୍ଷ୍ୟ ରଖୁଛି 1990 ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଡିଭାଇଡ୍ ଏବଂ ରୁଲ୍ ଡିଭାଇଡ୍ କ'ଣ କିଛି ଲୋକଙ୍କୁ ଭୁଲ ରାସ୍ତାରେ ନେଇ ତାକୁ ଡିଭାଇଡ୍ କରୁଛନ୍ତି ଏବଂ କିଛି ଭୋଟ୍ ବିଭାଜନ କରାଉଛନ୍ତି ସୁକିନ୍ଦା ଯଦି ଦେଖିବେ ଆପଣ ଯେତେ ନିର୍ବାଚନ ଘଟିଛି ତାଙ୍କର ଜିତିବାର ହାର ବେଶୀ ନାହିଁ ତେଣୁ ସେମାନେ ନିଜ ସ୍ୱାର୍ଥ ଟିକେ ଆଗେ ଦେଖନ୍ତି
ଏବଂ ଏଠି ଗୋଟେ ଆପଣ ଗୋଟେ କୋଇଲା ଆନ୍ଦୋଳନ ହେଇଥିଲା, ଆପଣମାନେ ଦେଖିଥିବେ, ଆପଣମାନେ ଆସିଥିଲେ, ଆମେ ବାଇଟ୍ ଦେଇଥିଲୁ। ଏଠି କୋଇଲା ଆନ୍ଦୋଳନରେ କୋଟି କୋଟି ଟଙ୍କା ଶାସକ ଦଳ ନେଇଯାଇଛି। ଯେଉଁମାନେ ଧୂଳି ଧୂଆଁ ଖାଇଲେ ସେମାନେ ବହୁ ଯନ୍ତ୍ରଣାରେ ଅଛନ୍ତି। ଏଇଟା ବନ୍ଦ କଲା ପରେ ପୁଣି ତାକୁ ଚଲାଇବା ପାଇଁ ମସୁଧା ଚାଲିଥିଲା। ସେଥିରେ ଆମକୁ ଭାରତୀୟ ଜନତା ପାର୍ଟିର ଆମ ଏ ଆଠ ପଞ୍ଚାୟତର ସବୁ ସରପଞ୍ଚ ସମିତି ସହଯୋଗ କରିଥିଲେ। ତେଣୁ ବିଧିବଦ୍ଧ ଭାବରେ ଗୋଟେ ବଳ ପାଇ ଏ ଅଞ୍ଚଳରେ ଯେଉଁ ଅନ୍ୟାୟ ଅନୀତି ହେବ ତାକୁ ଆମେ ବିରୋଧ କରୁ। ଆମେ ଆମେ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏଠି ଗରିବ ଲୋକ ଯେପର୍ଯ୍ୟନ୍ତ ଆହାର ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଚାଲିବ। ଇଏ ଗୋଟେ ଦୁର୍ବାର ଗଣ ଆନ୍ଦୋଳନ ସିକିନ୍ଦର ବର୍ତ୍ତମାନ ଗଢ଼ିବା ପାଇଁ ଆମେ ଯେଉଁମାନେ ଯୁବକମାନେ ଯେଉଁମାନେ ଅଛନ୍ତି ସେମାନେ ସଂକଳ୍ପ ଆଜି ନେଇଛନ୍ତି। ଏଇ ଦେଉଳକୋଣ ପଞ୍ଚାୟତରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୁକିନ୍ଦାର ବିକାଶ ହେଉଛି ବୋଲି କହୁଛନ୍ତି ମନ୍ତ୍ରୀ, କହୁଛନ୍ତି ସୁକିନ୍ଦାର କ'ଣ ବିକାଶ ହେଉଛି? ଆଜି ଯୁବକ ନିଯୁକ୍ତି କଥା ପଡ଼ିଥିଲା, କେତେ ଯୁବକ ନିଯୁକ୍ତି ପାଇଥିଲେ? ସୁକିନ୍ଦାର ଯୁବକ ବର୍ତ୍ତମାନ ପଥଭ୍ରଷ୍ଟ ହେବାକୁ ବସିଲେ। ଯଦି ଆମେ ବାସ୍ତବ କଥା ଦେଖିବା, ସୁକିନ୍ଦାର ଅନେକ ଶିକ୍ଷିତ ଯୁବକ ଚାକିରି ପାଉନାହାନ୍ତି, ଅନେକ ପିଲା ଯେଉଁମାନେ ଶ୍ରମିକ ଭାବରେ କାମ କରିବା କଥା ସେମାନେ ବି ପାଉନାହାନ୍ତି। ବାହାର ଅଞ୍ଚଳରୁ ଏଠି ଗୋଟେ ଜିନ୍ଦ ଲୋକମାନେ ମଝିରେ କାଲକାଟା ଯାଇକି ଇଣ୍ଟରଭ୍ୟୁ କରିଥିଲା, ତାଟା ତ ଏଠି କାହା କଥା ଶୁଣୁନାହିଁ। ତେଣୁ ଏଥିପାଇଁ ଗୋଟେ ଯୁବ ସାମୁଖ୍ୟ ତରଫରୁ ଗୋଟେ ବିରାଟ ଯୁବ ଆନ୍ଦୋଳନଟି ହେବ। ସୁକିନ୍ଦାର ଯେତେ ଖଣି ଖାଦାନ ଅଛି, ଏଠି ଆମ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନଦେଲେ ଟୋଟାଲ ଆମେ ଆକୁ ବନ୍ଦ କରିବାକୁ ପଡ଼ିବ। ଆଉ କ'ଣ ତ୍ରୁଟି ରହିଲା ଭ୍ରଷ୍ଟାଚାର ଯାହା ଚାଲିଛି ଶାସକ ଦଳ ତରଫରୁ? ଆମର ଆଉ ଗୋଟେ କଥା ଏଠି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଏଠି ମନ୍ତ୍ରୀ କିଛି ନାହାନ୍ତି, ଏଠି ଯାହା ହେଲେ ସଚିବ ହେଲେ ସଚିବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇକି ଯାଉଛନ୍ତି, ଆମେ ଯେଉଁମାନେ ସଚେତନ ନାଗରିକ, ଆମେ ଆକୁ କେବେ ଗ୍ରହଣ କରୁ? ତମକୁ ଭୋଟ ଦିଆହେଲା, ତମେ ଲୋକଙ୍କୁ କାମ କର, ଲୋକଙ୍କୁ କାହିଁକି ଆମେ ମିଛ କହିବା? ଯୁବକମାନଙ୍କୁ କାହିଁକି ପ୍ରଲୋଭନ ଦେଖାଇବା, ମିଛ କଥା କହିବା? ଲୋକ ଯୁବକମାନେ ପଥଭ୍ରଷ୍ଟ ସେଥିପାଇଁ ହେଉଛନ୍ତି, ଆମେ ଯେତିକି ପାରିବା ସେତିକି କରିବା। କିନ୍ତୁ ଏମାନେ ବହୁ ଭାବରେ ମିଛ କହୁଛନ୍ତି। ସେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ କି ତାଙ୍କ ବାପା ପ୍ରଫୁଲ୍ଲ ଚନ୍ଦ୍ର ଘରୋଇ, ଏମାନେ ସୁକିନ୍ଦାକୁ ପୁରା ଧ୍ୱଂସ କରିଦେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିବେ। ସେଥିପାଇଁ ଆପଣ ବିଜେଡ଼ିରେ ସାରି ବିଜେପି ସାର୍ ବିଧିବଦ୍ଧ ଭାବରେ ବିଜେପି ଦଳରେ ସାମିଲ ହେଲି। ତାପରେ ବିଜେପି ଦଳରେ ବର୍ତ୍ତମାନ ସବୁ କଂଗ୍ରେସ ଏବଂ ଯେଉଁମାନେ ପୂର୍ବରୁ ବିଜେଡ଼ିରେ ଥିଲେ ସେମାନେ ମଧ୍ୟ ଆଜି ସାମିଲ ହେଲେ।